ଦାସ, ଭାରତୀୟ ମଜଦୁର ସଂଘ ଜିଲ୍ଲା ୱାର୍କିଂ ପ୍ରେସିଡେଣ୍ଟ ଏବଂ ମଜଦୁର ମହାସଂଘ କନଷ୍ଟ୍ରକ୍ସନର ରାଜ୍ୟ ଭାଇସ୍ ପ୍ରେସିଡେଣ୍ଟ ଏବଂ ବିଶ୍ୱକର୍ମା ମଜଦୁର ସଂଘର ରାଜ୍ୟ ଫାଇନାନ୍ସ ସେକ୍ରେଟାରୀ ଏବଂ କେନ୍ଦୁଝର ଜିଲ୍ଲା ସଭାପତି। ଆଜି ଯେଉଁ ଉଜଳା କର୍ମଚାରୀ ସଂଘ ଗଠନ କରାହେଇଛି, ଏ ବର୍ତ୍ତମାନ ଏହାର ନୂତନ କରି ଯେହେତୁ ତାଙ୍କର ରେଜିଷ୍ଟ୍ରେସନ କରେଇଥିଲେ, ରାଉରକେଲାଠୁ ତାଙ୍କର ରେଜିଷ୍ଟ୍ରେସନ ହୋଇଯାଇଛି ଏବଂ ଯାହାର ରେଜିଷ୍ଟ୍ରେସନ ନମ୍ବର KU/RTU/2023/00029। ଯାହା ହଉ, ବହୁତ ଖୁସି ଆଉ ଗର୍ବର କଥା। ଆଜି ଯେଉଁ ଉଜଳା ଭଉଣୀମାନେ ଦୀର୍ଘ 5 ବର୍ଷ ଧରି ଯେଉଁ ଶୋଷିତ ପୀଡ଼ିତ ହୋଇ ରହିଥିଲେ ବା ଗ୍ୟାସ୍ କନେକ୍ସନ୍ ଆଜି କେନ୍ଦ୍ର ସରକାର ମାଧ୍ୟମରେ ମାନେ ଯେଉଁ ଗ୍ୟାସ୍ ଘର ଘରିକା ପଶି କନେକ୍ସନ୍ ଦେଉଥିଲେ, ତ ତାଙ୍କର ପ୍ରାପ୍ୟ କିଛି ନଥିଲା। ତାଙ୍କର ମାଧ୍ୟମ କେବଳ ଏଇଆ ଥିଲା ଯେ ଗୋଟିଏ କନେକ୍ସନ୍ ଦେଲେ 20-30 ଟଙ୍କା ସେ ପାଉଥିଲେ, ଯେଉଁଟାକି ତାଙ୍କର ଗୁଜୁରାଣ ମେଣ୍ଟୁନଥିଲା ଏବଂ ବହୁତ କଷ୍ଟରେ ସେମାନେ ନିର୍ବାହ କରୁଛନ୍ତି। ଯାହା ହଉ, ଦୁଃଖର କଥା, ଆଜି ବହୁତ ଖୁସି ଏବଂ ଗର୍ବର କଥା ଯେ ଆଜି ଅମ୍ବିକା ଭଉଣୀ ଆଉ ଏ ସଞ୍ଜୁ ଭଉଣୀ ଆଜି ଉଜଳା ଭଉଣୀମାନଙ୍କର ଆଖି ଫିଟେଇଛନ୍ତି ଏବଂ ଯେଉଁଟାକି ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟରୁ ସେ ରେଜିଷ୍ଟ୍ରେସନ କରି ସାର୍ଟିଫିକେଟ୍ ବି ଆଣିଛନ୍ତି। ଆମର ଭାରତୀୟ ମଜଦୁର ସଂଘରେ ଆଫିଲିଏସନ୍ ହୋଇଛନ୍ତି ଏବଂ ଆଫିଲିଏସନ୍ ହେବାକୁ ଯାଉଛନ୍ତି। ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ତରଫରୁ ମୁଁ ବି ଗର୍ବ କରୁଛି ଯେ ଆଗାମୀ ଦିନରେ ଏ ଭଉଣୀମାନେ କିପରି ତାଙ୍କର ପ୍ରାପ୍ୟ ବା ତାଙ୍କର କିପରି ନିଯୁକ୍ତି ଠିକ୍ ଢଙ୍ଗରେ ପାଇବେ, ତାଙ୍କର ଯାହା ଦରମା ଗଭର୍ଣ୍ଣମେଣ୍ଟ ସରକାର ନିୟମ ଅନୁସାରେ କେମିତି ପାଇବେ, ସେଇଥିପାଇଁ ଆମେ ସେ ଗର୍ବିତ। ଏବଂ ଆଗାମୀ ଦିନରେ ଭଉଣୀମାନଙ୍କ ପାଇଁ ଯଦି ଏ ସରକାର, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ଯଦି କୌଣସି ଏ ଭଉଣୀମାନଙ୍କର କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଯିବୁ ଏବଂ କଲେକ୍ଟର ଅଫିସଠୁ ଆରମ୍ଭ କରିକି ମିନିଷ୍ଟର ପର୍ଯ୍ୟନ୍ତ କେନ୍ଦ୍ର ସରକାର ବିରୋଧରେ ବି ଆମେ ସମର୍ଥନ କରିବୁ ଏବଂ ରାସ୍ତାରୋକ ବି କରିପାରିବୁ।